କହୁଥିଲେ ଦେଖ ଅପରାଜିତା ମୁଁ ଏବେ ଟିକେ ବିଜି ଅଛି ତମେ ପରେ ଆସ ଆଉ ଯଦି କିଛି ଅର୍ଜେଣ୍ଟ କାମ ଅଛି ତାର ଗୋଟେ କାମ କର ଦିବ୍ୟଜୀକୁ କୁହ ସେ ସବୁକିଛି ସଲ୍ଭ କରିଦେବ ମୋତେ ସେଠୁ ବାହାର କରିଦେଇ ବହୁତ ଭଲ କରିଛ ବରୁଣ ଏମାନେ ମୋତେ ୟୁଜ୍ କରି ଏ ଘରେ ଯେତେ ସବୁ କାମ କରିବାକୁ ପ୍ଲାନ୍ କରିଛନ୍ତି ସେସବୁ ଯେମିତି ଫେଲ୍ ମାରନ୍ତା କି ବହୁତ ଭଲ ହୁଅନ୍ତା ଭଗବାନ କରନ୍ତୁ ତମେ ଆଉ କାୟା ଖୁବ୍ ଭଲରେ ରୁହ ଆଉ ଖୁସିରେ ରୁହ କ'ଣ ହେଲା ଆଜି ଭାରି ଖୁସି ଜଣା ପଡ଼ୁଛୁ କୋଉଠି କିଛି ଗଡ଼ବଡ଼ କରିକି ଆସିନୁ ତ ତୁ ତ କାୟା ରୁମ୍କୁ ଯାଇଥିଲୁ ବରୁଣ ଆଉ ତୋ ଭିତରେ ଆଫେୟାର୍ସ ବଢ଼ାଇବା ବାହାନାରେ କାୟା ଆଉ ବରୁଣ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ ବୋଲି ସେଠି ଆଉ କିଛି ଗଡ଼ବଡ଼ ହେଇନି ତ ଖାଲି ଗଡ଼ବଡ଼ ନୁହେଁ ବହୁତ ବଡ଼ ଗଡ଼ବଡ଼ ହେଇଛି ବରୁଣ ମୋତେ ସେଠି ଇନସଲ୍ଟ କରି ତାଙ୍କ ରୁମ୍ରୁ ବାହାର କରିଦେଲେ କ'ଣ ହେଲା ବରୁଣ ତତେ ଇନସଲ୍ଟ କରି ତା ରୁମ୍ରୁ ବାହାର କରିଦେଲା ସେଠୁ ତୁ କ'ଣ କହିଲୁ ମୁଁ ଆଉ କ'ଣ କହିଥାନ୍ତି ବରୁଣ ଯାହା କଲେ ସେ ତ କିଛି ଭୁଲ କରିନାହାନ୍ତି ନା ତାପରେ ମୋତେ ନେଇ ବରୁଣ ଆଉ କାହା ଭିତରେ ଯେଉଁ ଅଶାନ୍ତି ସୃଷ୍ଟି ହେଇଛି ତାହେଲେ ତ ବରୁଣ ମୋତେ ଆଭଏଡ୍ ହିଁ ଆଭଏଡ୍ କରିବେ ନା ଇଏ ତ ଠିକ କଥା ଆମେ ତତେ ଠିକ ଭୁଲ ବାଛିବା ପାଇଁ ଏଠିକି ଆଣିବୁ ତତେ ଏଠିକି ଆଣିବାର ମୁଖ୍ୟ ଲକ୍ଷ୍ୟ ହେଉଛି କାୟା ଆଉ ବରୁଣ ସମ୍ପର୍କ ଭିତରେ ତୁ ନିଆଁ ଲଗେଇବୁ ସେମାନଙ୍କ ଖୁସିକୁ ତୁ ଜାଳି ପୋଡ଼ି ଧ୍ୱଂସ କରିଦେବୁ ଖାସ୍ ତୋରି ଯୋଗୁଁ ସେ ଦି ଜଣଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ଝଗଡ଼ା ଲାଗିବ ସେଥିପାଇଁ ଏଠିକି ଆସିଛୁ ତୁ ଆଉ ତତେ ତୋ କାମ ଉପରେ ଧ୍ୟାନ ଦେବା ନିହାତି ଜରୁରୀ କିନ୍ତୁ ଏସବୁ ମୋ ଦ୍ୱାରା ହେଇପାରିବନି କାହା ସଂସାରରେ ନିଆଁ ଲଗେଇ ନିଜେ ଖୁସି ହେବା ମୋତେ ବିଲକୁଲ ବି ପସନ୍ଦ ନୁହେଁ ଏଇ କାମ ତତେ କରିବାକୁ ପଡ଼ିବ ଲିପି ଖାଲି ଏତିକି ନୁହେଁ ୟା ସାଙ୍ଗରେ ତତେ ଆହୁରି ବି ଗୋଟେ କାମ କରିବାକୁ ପଡ଼ିବ ଆଉ ମୋତେ ନା ଶୁଣିବାକୁ ବିଲକୁଲ ବି ଭଲ ଲାଗେନି କାନ ଖୋଲିକି ଶୁଣିନେ ଲିପି ଏଇ ଘର ଲୋକମାନେ ତତେ ସମସ୍ତେ ଭରସା କରନ୍ତି ଆଉ ସେଇ ଭରସାର ଫାଇଦା ଉଠେଇ ମୋ ଭାଇ ମାନେ ମୁକ୍ତେଶ୍ୱର ଭାଇଙ୍କ ଠୁ ସବୁ ପ୍ରପର୍ଟି ଉପରେ ସାଇନ୍ କରି ମୋତେ ଆଣିକି ଦେବାକୁ ପଡ଼ିବ ଏତେ ଚମକିବା ଦରକାର ନାହିଁ ଲିପି ପ୍ରପର୍ଟି ଆମ ହାତକୁ ଆସିଗଲେ ସେଥିରୁ ଗୋଟେ ସେୟାର ଆମେ ତତେ ବି ଦେବୁ ଦେଖ ମୋର କୌଣସି ସେୟାର ଦରକାର ନାହିଁ ଏମିତିରେ ବି ତମମାନଙ୍କ ସାଙ୍ଗରେ ମିଶି ମୁଁ କିଛି କମ୍ ପାପରେ ଭାଗି ହେଇନି ଏସବୁ ତ ମୁଁ କେବଳ ବାଧ୍ୟବାଧକତାରେ କରୁଛି କାରଣ ସେ ଅରିନ୍ଦମ ପ୍ରତି ମୋ ମନରେ ଏତେ ଘୃଣ ଆସିଯାଇଛି ମୁଁ ତା ପାଖକୁ ଫେରିଯିବାକୁ ବି ଚାହେଁନି କିନ୍ତୁ ତମେମାନେ ତ ଏ ଘରର ସଦସ୍ୟ ନା ଆଉ ଏଠି ବହୁତ ଭଲରେ ଅଛ ତାପରେ ବି ତାଙ୍କୁ ଧୋକା ଦେବାକୁ କାହିଁକି ଚାହୁଁଛ ତମକୁ କ'ଣ ଠିକ ଲାଗୁଛି ଏସବୁ ଦେଖ ଭୋଳା ମହାରାଜାଙ୍କ ଡାକର ବି ଆସିଲାଣି ଏବେ ତୁ ଯା ଲିପି କିନ୍ତୁ ତତେ ଆମେ ଯାହା କହିଲୁ ତୁ ଯେମିତି ସେସବୁକୁ ଭୁଲି ନ ଯାଉ ଆମେ ତୋର କିଛି ବି ବାହାନା ଶୁଣିବୁନି ତତେ ସେ ଦିଟା ଯାକ କାମ ଯେମିତି ହେଲେ ବି କରିବାକୁ ପଡ଼ିବ
जा। मोहिनी ए लिपि बहुत भल झ किंतु आम भाई खराब लोक आबड़े पड़े जिते बड़े या को तो खराब हाबा को पड़े एट एनी हाउ ते कौन लगुच आम कम करी आंटी अलबत् कर अरिंदम डर देख देख आम जिते संभव सेते ताठारु काम आदाय कर नवा आओ बाकी काम पूरा करिबा पाई आमे अछे ना आज कौन ये सब तैयारी हबो हाँ पराजिता मा आज ये सब तैयारी हबो सरु अरुआ चावल मुग डाली खेचिड़ी फूलकोबी तरकारी खीरी भजा सालाड आज ये सब तैयारी हबो मा परा बरात करचंदी किंतु मते सब कोठ आसीबो एते सब खाइबा मु केमती करिबे ए सब तुमको ही तैयारी करिया पड़ो मा ता छड़ा तुम हाथ में परा साक्षात अन्नपूर्णा अछंती आ सब तो तुम आगु करी मान अपराजिता एत सब आइटम रोष कर अपराजिता तो हाथ कौन थोड़ू जी तमें तो देह ए जाए ठीक है नहीं तो ये भी दुर्बल अच्छु हाँ जदि तुम देह भल होनी तेल दुर्बल देह सब कम कर किसी भी दरकार नहीं भाज किंतु ना ना किंतु फिंतु किसी ना तु आगे गलु विश्राम नबु आम एत पुह पा अच्छे आम सब रोसे करके दबा हाँ किसी टेनसन ना हाँ तू जा विश्राम ने ना कौन कौन मोटी 100% रेडी मामू आज किचेन दायित्व सब आम इमाने समस्ते केते भल समस्ते ठी अपराजिता को केते भल पाउचंते मो भाग्य तो ए सब किछि नथिला किंतु एबे अपराजिता नारे हो पछे से भल पाइबा टिकक मते एठी मिलुछि किंतु मो त बदल रे इमानो को धोका दोछि मो लिपि हे मते इमानो को अगर निजे को अपराजिता कहि होछि ये धोका नहि तो आउ कण कौन चल मो भाई भाई हाँ। भीतर भीतर बाहर थिला ना कौन एक्चुअली आम कथा हूँ शुण भाज आमको सबुदिन कष्ट रंधाबड़ा कर खाया दिखे तो आज आम समस्त गोटे निष्पत्ति नहींचु भाज आज विश्राम ने आम घर सब जी पु पा रे सब आज मिसिक रोसे करा हाँ रे बाबा दिग केवल तोर ही अभाव थी कहीं मो मंटी भोला आम तो अच्छे आ तू आसी पहुंचल चलो काम लगे चलो भाज तुम तो जा आम काम काम कर दि हो तू जा रे आ कहीं ठिया चापा गामुसा टा दिल दे अंटार गामुसा न बढ़ले किसी हम ना कम शुण आम मैंने भाया रोसे करवा भाया रोसे मैंने कई भी खाई नथिबे दिग मंटी रे आज्ञा बुढ़ा बा बाबा इज्जत का सवाल आज आम एभिया खाइबा या स्त्री लोक मैंने भाया खाइबा के खाई नथिबे आए चलो काम लगे चलो बुढ़ा बाबा आप टैलेंट विषय जान ना बोलते आपण अच्छा मैंने आम हाथ तैयारी खाइबा आज समस्त भल लगे बाध्य सब कम कर अभ्यास ना मत भारी डर लगुच देह खराब बाहर करे मुते दिन पर्यत एम रूम रे बसिक रही जीवन भी मत आनी गोटे बड़ अजब जगार पहुंचे
ଆଜି ପର୍ଯ୍ୟନ୍ତ ମୁଁ ନିଜେ ତ ଟିକେ କେବେ ଖୁସିରେ ରହିପାରିଲିନି, କିନ୍ତୁ ଏବେ ଏଠି ଯେଉଁମାନେ ବହୁତ ଖୁସିରେ ଅଛନ୍ତି, ମୋତେ ସେମାନଙ୍କ ଖୁସିର ସଂସାରରେ ନିଆଁ ଲଗାଇବାକୁ କୁହାଯାଉଛି। ମୁଁ ବି ଏଠି ଏତେ ଅସହାୟ ପାଲଟି ଯାଇଛି ଯେ ଏସବୁ କରିବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ଲାଗୁଛି ଏ ଚକ୍ରବ୍ୟୁହରୁ ମୁଁ ଆଉ କେବେ ବି ବାହାରି ପାରିବିନି ବୋଧହୁଏ। ଏସବୁ କଥା ମୁଁ ଏଠି କାହା ସହିତ ସେୟାର କରିପାରନ୍ତି କି, କିନ୍ତୁ ଏଠି ସେମିତି କେହି ବି ନାହାନ୍ତି ଯିଏ ମୋତେ ସାହାଯ୍ୟ କରିପାରିବ, କାରଣ ମୁଁ ଅପରାଜିତା ନୁହେଁ। ମୁଁ ଲିପି ଏକଥା ଜଣାପଡ଼ିବା ମାତ୍ରେ ଏମାନେ ସାଙ୍ଗେ ସାଙ୍ଗେ ମୋତେ ଏ ଘରୁ ବାହାର କରିଦେବେ, ଆଉ ତାପରେ ସେ ଆଳି ଆଣ୍ଟି ଆଉ ମୋହିନୀ ଦୁଇ ଜଣ ଯାକ ମିଶି ମୋତେ ନେଇ ଅରିନ୍ଦମ ପାଖରେ ପୁଣି ଥରେ ଛାଡ଼ିଦେବେ, ଯେଉଁଠିକି ମୁଁ ମୋ ଜୀବନରେ ଆଉ କେବେ ବି ଫେରିଯିବାକୁ ଚାହୁଁନି। ଏ ପାପରୁ ମୁଁ କେମିତି ମୁକ୍ତି ପାଇବି ପ୍ରଭୁ, ଏ ବିପଦରୁ ମୋତେ କିଏ ରକ୍ଷା କରିବ? ଅପରାଜିତା ତମେ କାନ୍ଦୁଛ କିନ୍ତୁ କାହିଁକି? ଆରେ ମୁଁ ତମକୁ ଟିକେ କଡ଼ା କଥା କହିକି ରୁମ୍ରୁ ଫେରେଇ ଦେଲି, ତମେ ସେଇଥିପାଇଁ ମନ ଦୁଃଖ କରି ଆଉ କାନ୍ଦୁନ ତ? ଆରେ ମୁଁ ମୋ ସାଙ୍ଗକୁ ବହୁତ ଭଲ ଭାବରେ ଜାଣିଛି, ସେ ଏତେ ବି ଦୁର୍ବଳ ନୁହନ୍ତି ଯେ ଯେଉଁଥିପାଇଁ ଏମିତି ଛୋଟ ମୋଟ କଥାରେ ଏମିତି ଆଖିରୁ ଲୁହ ଝରେଇବେ। ତେଣୁ କିଛି ତ କଥା ଥିବ ଅପରାଜିତା, ଯାହାକି ତମ ମନରେ ଏତେ କଷ୍ଟ ଦେଇଛି ଆଉ ଯେଉଁଥିପାଇଁ ତମ ଆଖିରୁ ଏତେ ଲୁହ ବାହାରି ଆସିଛି, କୁହ କ'ଣ ହେଇଛି, ମୋତେ କହିବନି? ମୁଁ କ'ଣ ଭରୁଣଙ୍କ ଆଗରେ ସବୁ ସତ କହିଦେବା ଠିକ୍ ହବ? ଇଏ ଅପରାଜିତାର ସାଙ୍ଗମାନେ ଲାଗୁଛି ଇଏ ମୋତେ ନିଶ୍ଚୟ ସାହାଯ୍ୟ କରିବେ। କହିବନି ତ ଅପରାଜିତା, କ'ଣ ହେଇଛି ମୋତେ କହିବନି? କ'ଣ କରିବି, ବରୁଣଙ୍କ ଆଗରେ ସବୁ କଥା କହିବା ଆଗରୁ ଯଦି କୌଣସି ପ୍ରକାରେ ଆଳି ଆଣ୍ଟି ଆଉ ମୋହିନୀ ଏ କଥା ଜାଣି ନିଅନ୍ତି ଆଉ ସେମାନେ ଅରିନ୍ଦମଙ୍କୁ ଫୋନ୍ କରି ଏ କଥା ଜଣାଇ ଦିଅନ୍ତି ତାହେଲେ? ଆରେ ଅପରାଜିତା କିଛି ତ କୁହ, ଏମିତି ଚୁପ୍ ରହିଲେ ମୁଁ କ'ଣଟା ବୁଝିବି? ନାଇଁ ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ତମେ ଦିଗ୍ବିଜୟଙ୍କୁ ଖୋଜୁଥିଲ ନା? ଦିଗ୍ବିଜୟ କିଚେନରେ ରୋଷେଇ କରୁଛନ୍ତି, ତମେ ଯାଅ ସେଇଠି କଥା ହେଇଯିବ। ଠିକ୍ ଅଛି, କିନ୍ତୁ ଅପରାଜିତା ଗୋଟେ କଥା ମନେ ରଖ, ତମେ ତମ ଲାଇଫ୍ରେ ଯେବେ ବି ପ୍ରୋବ୍ଲେମ୍ ଫେସ୍ କରିବ ତାହେଲେ ସାଙ୍ଗ ହିସାବରେ ମୋତେ କହିବା ପାଇଁ ଯେମିତି ଭୁଲି ନ ଯାଅ। ବାଃ ଆଳି ଆଣ୍ଟି ବାଃ, କି ଚମତ୍କାର ଦୃଶ୍ୟ ଏଥିରେ ରେକର୍ଡ ହେଇ ରହିଲା! ମୁଁ ତ ଏ ଦୁଇ ଜଣଙ୍କର ଏତେ ସୁନ୍ଦର ଫଟୋ ଉଠେଇଛି ଯେ ଦେଖିଲେ ତମ ଆଖି ବି ଲାଖିଯିବ। ସେମିତି ଶୋଇଥାଅ ଲିପି, ଏ ଅରିନ୍ଦମ ତମକୁ ଖୁବ୍ ସୁନ୍ଦର ଭାବରେ ମେକଅପ୍ କରି ତମକୁ ରାଣୀ ଭଳିଆ ସଜେଇ ଦବ। ତମ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି ଲିପି, କିନ୍ତୁ ତମେ ମୋତେ ଛାଡ଼ି ଚାଲିଯିବ ଏ କଥାଟା ତମେ କେବେ ବି ଭାବିବନି, କାରଣ ଏ ସୁଯୋଗ ମୁଁ ତମକୁ କେବେ ବି ଦେବିନି।
देख लो तुम्हें सब ठिया है कौन भाषण चलती ना कौन अरे बस गोटे खियापिया हवा आज घर पुरुष मान सब मिसिक रोसे कर रोसे मैंने करें बाड़ी बोबी मैंने तुमने कह हाँ मैंने हाँ बाड़ी बोबी मैंने तुमने कह आराम बस खाओ हाँ बस बस ना बस प्लेट दे हाँ प्लेट दे मंटी ताटिया दे सपटे दे अधिक हो बाबा रे चल हमें खाया नहीं गया अच्छा दिखो रे बाबा बार खाइबा तो बहुत बढ़िया है समस्त को लगे आज रोसे पदमा माँ खाइबा भल हम ही हम अच्छा कथा तो एमती ए सब तु ही करो नुहे तो कौन अपराजिता माँ जिते बड़े रोसे करती देखी देखी पर सब शिखी जा तुम देह बहुत खराब अच्छे देख तुम हाथ धरू रुह मु तुम खुए दौ नहीं से सब किसी दरकार नहीं निजे खाईदेवि दरकार नहीं कहीं कौ देख तुम हाथ एवं जाए भी थरुच जिदी कर समस्त निज लोक अच्छा कहीं किसी भी खराब भाव रुह मु खुए दौ दि हाँ भाई तू जदि भाउज केयार न नबु ताउज केयार किए नब ये तो गला दिग्विजय और अपराजिता कथा एबे सेमानन को पाली जीए नुआ नुआ बा है चंदी तमें दीज मत कौन देखु वरुण चुपचाप जा तो निज हाथ में एवं काया को तू खुआई दे आपर तू समस्त को देखे दे तो पत्नी को तू के भल पाचु कमन वरुण भाई लाज करनी जाओ काया पे खुआई दे वरुण देख बापा जदि समस्ते कहते तुम लाज छाड़ी काया को दीटा खुआई दि वरुण देख मु तो पुणी अपराजिता खुआई दूसरी ना नहीं पति है पत्नी केयर नब तो ये लाज कर कौन अच्छे वरुण हाथ खाइबा खाइला परे खाइबार टेस्ट एत बढ़ी गला तू पूरा पूरी अन्य मनस्क ही गलु कथा कौन दिग्विजय भाई अपराजिता माँ को खुए देले एबे वरुण भाई काया दीदी को खुए देले आउ मंटी भाई मोहिनी भाउज को खुए देले तो काम बराबर है जो आउ कौन जा आ तू कौन वरुण को कहूल तो पाड़े जा तू गोटे काम कर चापारे जा तो धर्मपत्नी मोहिनी को टे खिले दे
ଆମମାନେ ବି ସମସ୍ତେ ଏଇଠି ଦେଖିବୁ ଯେ ତମ ଦୁଇଙ୍କ ଭିତରେ କେତେ ମାତ୍ରାରେ ଭଲ ପାଇବା ଅଛି। ଡେରି କରନା ବାବା ଯା। ମୋହିନୀକୁ ନିଜ ହାତରେ ଖୁଆଇଦେବା ଅର୍ଥ ମାଗୁଣୀକୁ କ୍ଷୀର ପିଇବା ସାଙ୍ଗେ ସମାନ। ଏଠି ତ ସମସ୍ତେ ଅଛନ୍ତି, ଆଉ ନହେଲେ ତ ଇଚ୍ଛା ହେଉଛି ଡାଲମା ଆଉ ତରକାରୀ ଯେତେ ସବୁ ଲଙ୍କା ପଡ଼ିଛି ସବୁ ଯାକ ଏକଟି କରି ଖୁଆଇଦେବ। ମଣ୍ଟି ଚାଲ ଷ୍ଟାର୍ଟ କର, ଆଉ ଡେରି କି? अरे कौन है मोहिनी, तू एत जोर चित्कार कौन पाई करछु? मामा मामा राग लंगा गोटे बहुत बड़ा लंगा जमाई दे ଯାହଉ, ଏ ମଣ୍ଟି ବହୁତ ବଢ଼ିଆ କାମ କରିଛନ୍ତି। ଏ ମୋହିନୀକୁ ଏଇଭଳି ଶାସ୍ତି ଦରକାର। ମୁଁ ତ ଏ ମୋହିନୀର କିଛି କରିପାରୁନି, କିନ୍ତୁ ମଣ୍ଟି ଏବେ ଯାହା କଲେ ଦେଖିକି ମଜା ଆସିଗଲା। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 को आज ही विजिट करंतु। ओडिसा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपण को टीवी परदारे सिद्धार्थ टीवी देखि परु नथिले निजो केबल किबा DTH ऑपरेटर को शीघ्र जोगाजोग करंतु।